ଆଜ୍ଞା ମୁଁ ମୋର କ'ଣ ଦରକାର ଥିଲା ଆଜ୍ଞା, ମୋତେ ବି କ'ଣ ଭଲ ଲାଗୁଛି ମିଡ଼ିଆକୁ ଆସିକି ଏ ଜିନିଷ କରିବା ପାଇଁ। ମୁଁ ବି ମିଡ଼ିଆକୁ ଆସିବାକୁ ଚାହିଁନଥିଲି, ବାସ୍ ଏଥିପାଇଁ ଆସିଲି। ମୋତେ ତାଙ୍କ ଘର ପଟୁ ନ୍ୟାୟ ମିଳୁନି, ମୋତେ ମାନେ ଓଲଟି ମୋତେ ଫସେଇବା ପାଇଁ ବ୍ୟବସ୍ଥା କରିଥିଲେ ମଝିରେ, ମୁଁ ଶୁଣିବାକୁ ପାଇଥିଲି। କିନ୍ତୁ ତଥାପି ମୁଁ ତାଙ୍କ କଥାକୁ ଅଣଦେଖା କରି ମୁଁ ଆଗକୁ ଯାଇଥିଲି। ଯେତେବେଳେ ଅତିଶୟ ହେଇଗଲା, ଗୋଟେ ପିଲା ବିବାହ ହେଲା ପରେ କ'ଣ ଶାଶୁଘର ଯାଇକି ମାନେ ନିଜ ବାପା ମାଆ ଘରେ କ'ଣ ଯାଇକି ବର୍ଷ ବର୍ଷ ରହନ୍ତି କି? ହଁ, ଗଲ ଦୁଇ ମାସ ଗଲ ବୁଲିକି ଆସିଲ। ମୋତେ ତାଙ୍କ ଘରକୁ ନେଇଗଲେ, ଗଲା ପରେ ମୋତେ ଫୋନ୍ ଦେଉନାହାନ୍ତି, ଫୋନ୍ରେ କଥା କରାଇଦେଲେନି। ମୁଁ ସୁଇଚ୍ ଅଫ୍ କରିଦେଲେ ମୋ ନମ୍ବରଟାକୁ, ଯେଉଁ ନମ୍ବର ଦେଇଥିଲି। ଏଇ ଜିନିଷର ଆଜ୍ଞା ମାନେ କ'ଣ? ଆଜ୍ଞା, ମୋ ବାପାଙ୍କୁ ତାଙ୍କ ମାଆ ବହୁତ ଖରାପରେ ଅଭଦ୍ର ବ୍ୟବହାର କରିଲେ, ସେଥିପାଇଁ ବାପାଙ୍କୁ ମୁଁ ତାଙ୍କ ଘରକୁ ପଠାଇବାକୁ ଇଚ୍ଛା କଲିନି। କାହିଁକିନା ମୋ ବାପାଙ୍କର ବି ଇଜ୍ଜତ ଅଛି, ମୁଁ ତାଙ୍କ ଘରକୁ କାହିଁ ପଠାଇବି? କ'ଣ ଦରକାର? ମୁଁ ଭୁଲ କରିଛି, ଆମେ ଦୁଇ ଜଣ ଭୁଲ କରୁଛୁ, ମୁଁ କାହିଁ ଏକା ଭୁଲ କରିବି? ଦୁଇ ଜଣ ଭୁଲ କରୁଛୁ ତ, ଯଦି ଶାଶୁ ଶ୍ୱଶୁର ହେଲେ ତ ବାପା ମାଆ, ସିଏ ଯଦି ଭୁଲ କରିଛି ମୋତେ ଯଦି ଡାକିକି ଦୁଇ ଚଟଣୀ ପକାଇଥାନ୍ତେ ମୁଁ ହସି ହସି ପଳାଇ, କାହିଁକିନା ମୋ ବାପା ମାଆ ମୋତେ ବାଡ଼େଇଲେ। କିନ୍ତୁ ସେମାନେ ସେ ଜିନିଷ ନକରି ଓଲଟି ମୋ ବାପାଙ୍କୁ ଗାଳି କଲେ, ମୋତେ ଗାଳି କଲେ, ଲାଷ୍ଟକୁ କହିଲେ କ'ଣ ନା ସେ ଛୁଆଟା ମରିଗଲେ ଆମର କିଛି ଫରକ ପଡ଼ିବନି, ଏମିତି ମୋ ଶାଶୁ କହିଲେ। ତ ସେଥିପାଇଁ ଆଜ୍ଞା ମୋତେ ବହୁତ ଭଲ ଲାଗିଲା, ମୋତେ ଟୋଟାଲ ଭଲ ଲାଗିଲାନି। ଯେହେତୁ ଗୋଟେ ମାଆ ହେଇକି ଯଦି ଏ କଥା କହିପାରୁଛନ୍ତି କ'ଣ ନା ସେ ଛୁଆ ମରିଗଲେ ମୋର କିଛି ଫରକ ପଡ଼ିବନି, ତ ତାଙ୍କ ପ୍ରତି କିଛି ମୁଁ କରିପାରିଲିନି, ବାଧ୍ୟ ହେଇକି ଆଇନର ଶରଣ ନେଲି। ମୁଁ ଗୋଟେ ଜିନିଷ ଭଲ ପାଇବା ତ ସମସ୍ତଙ୍କ ସହିତ ହୁଏନି, କିଛି ନା କିଛି କାରଣ, କିଛି ନା କିଛି ଆକର୍ଷଣ ପାଇଁ ହେଇଥାଏ। କିନ୍ତୁ ଯଦି ସିଏ ମୋ ସହିତ ଖୁସି ନାହାନ୍ତି ତ ମୋର ବି କିଛି ଅବଜେକ୍ସନ୍ ନାହିଁ, କାହିଁକିନା ଯେହେତୁ ଯେ ଯାହା ଖୁସିରେ ଯିଏ ବଞ୍ଚିବାକୁ ଚାହେଁ। କିନ୍ତୁ ମୋର ଆଜ୍ଞା ସେମିତି କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ମୋର ଯେଉଁ ଛୁଆଟା ତାଙ୍କ ଗର୍ଭରେ ଥିଲା, ମୋତେ ସେଇଗୁଡ଼ାକ ମୋତେ ଦେଖାଇ ଦିଅନ୍ତୁ, ମୁଁ ଜାଣିବି ନାହିଁ ମୋ ଶିଶୁ ତାଙ୍କ ଗର୍ଭରେ ଅଛି, ସୁରକ୍ଷିତରେ ଅଛି, ବହୁତ ଭଲରେ ବି ଅଛି, ସିଏ ଦୁନିଆର ଆଲୋକ ଦେଖୁ। ସିଏ ଦୁନିଆର ଆଲୋକ ଦେଖିଲେ ମୋତେ ବି ଭଲ ଲାଗିବ, ମୋ ପରିବାର ବି ଖୁସି ହେବେ, ସମସ୍ତେ ଆଜ୍ଞା ଖୁସି ହେବୁ। ମୁଁ ଯଦି ଭ୍ରୂଣ ହତ୍ୟା କରିଥିବେ ସେମାନେ, ମୁଁ ଆଜ୍ଞା ଏତେବେଳେ ଯାଏଁ ମାନେ ସିଓର ନୁହେଁ ଯେ ସେମାନେ ଏ ଜିନିଷ କରିଛନ୍ତି ବୋଲି, ମୋର ବିଶ୍ୱାସ ଅଛି ମୋ ସ୍ତ୍ରୀ ଏମିତି କିଛି କରିନଥିବ। ଯଦି ବି ସିଏ କରିଥିବେ ଆଜ୍ଞା, ମୋ ଶାଶୁ ଶ୍ୱଶୁର ଭାଇ ସମସ୍ତେ ଆଦରେ ଇନଭଲ୍ଭ ଅଛନ୍ତି, ଏମିତି ବି ମୋ ମିସେସ୍ ବି ଇନଭଲ୍ଭ ଅଛି, ତ ଆଜ୍ଞା ମୁଁ କାହାକୁ ବି ଛାଡ଼ିବିନି। ମୁଁ ତାଙ୍କ ପ୍ରତି ଯେତେ ଉଚ୍ଚସ୍ତର ହୋଇପାରିବ ମୁଁ ଆଇନକୁ ଯିବି ତାଙ୍କ ପାଇଁ।